ଆଜ୍ଞା ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏସ୍ ଭୂଷଣ ବ୍ଲଗ୍ର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକେ। ତ ଏବେ ମୁଇଁ ଯାଉଛେ ବରଗାଁ, ସୁବର୍ଣ୍ଣ ଜୟନ୍ତୀ ପାଳନ କରାହଉଛେ ବରଗାଁ ହାଇସ୍କୁଲ୍ର, ଜୟ କିସାନ ବରଗାଁ ହାଇସ୍କୁଲ୍। ତ ଆଜି ଆସ୍ବା ବୋଲଛନ୍ ଅର୍ଚ୍ଚନା ପାଢ଼ୀ, ତ ଚାଲନ୍ ଆପଣମାନଙ୍କେ ବି ଦେଖାବି ଅର୍ଚ୍ଚନା ପାଢ଼ୀ ଆସ୍ବା। ଆଉ ସୁବର୍ଣ୍ଣ ଜୟନ୍ତୀ ପାଳନ କରାହଉଛେ, ଆଉ କେନ୍ତା ଯେନ୍ ଛାତ୍ରଛାତ୍ରୀମାନେ ସ୍କୁଲ୍ନେ ପଢ଼ୁଥିଲେ ପୁରୁଣା ଛାତ୍ରଛାତ୍ରୀ ସେମାନଙ୍କେ ବି ନିମନ୍ତ୍ରଣ କରାହେଇଛେ। ଆଉ ଆଜି ହଉଛେ ସେକେଣ୍ଡ ଦିନ, ଆଉ ଚାଲ ଯିମା, କେନ୍ତା ଭିଡ଼ ଅଛେ ଯେ ଦେଖ୍ମୁ, ଆଉ ଆପଣମାନଙ୍କେ ସବୁ କିଛି ଦେଖାବି। ତ ଚାଲନି ଭିଡ଼ିଓ କେଲାସ ତକ ଦେଖୁଥାନ, ଆପଣମାନଙ୍କେ ଯଦି ଭିଡ଼ିଓଟା ଭଲ ଲାଗ୍ଲା ବି ଲାଇକ୍ ସେୟାର କମେଣ୍ଟ ଆର୍ ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନେତି ନୂଆ ନୂଆ ଭିଡ଼ିଓ ମାନେ ଦେଖ୍ବା ଲାଗି। ତ ଏବେ ମୁଁ ପଢ଼ୁଥିଲେ ଯେନ୍ ଛାତ୍ରଛାତ୍ରୀମାନେ ସେମାନଙ୍କର ଗୋଟେ ବି ମକା ଏ, ଯେନ୍ମାନେ କି ଦୂର ଦୂରନେ ରହୁଥିଲେ ସେମାନେ ଗୋଟେ ପାଖେ ମିଶ୍ମେ, ଆଗର କଥାକେ ମନେ ପକାମେ, ବହୁତ ବଢ଼ିଆ ଲାଗ୍ବା। ଚାଲ ଜିମା। ଅର୍ଚ୍ଚନା ଅର୍ଚିତାନି ବଲବାର ଭଞ୍ଜା ଅର୍ଚ୍ଚନା ପାଢ଼ୀ ବୋଲଛେ, ଯିବ କେଁ ଦେଖି?
ଆଜ୍ଞା।